ଦାଣ୍ଡି ଇନ୍ଦିରା ଆବାସ ଘରେ ରହୁଥିବା ବଲାଙ୍ଗୀର ଟିଟିଲାଗଡ଼ ଟିକରପଡ଼ା ଗାଁର ଦିବ୍ୟାଙ୍ଗ ଯୁବକ ବୈଷ୍ଣବ ରାଜପାଳିଆ ଯିବେ ଜର୍ମାନ। ବଲାଙ୍ଗୀରରୁ ବର୍ଲିନ୍ ଯାଇ ଦେଶ ପାଇଁ କରିବେ ପ୍ରତିନିଧିତ୍ୱ। ସଇଁଥଳା ରେଡ୍କ୍ରସ୍ ଭିନ୍ନକ୍ଷମ ବିଦ୍ୟାଳୟର ଏହି ଛାତ୍ର ଜର୍ମାନରେ 2023 ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର ଅଲମ୍ପିକ୍ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ। 16-18 ବର୍ଷ ବୟସ ବର୍ଗରେ ଜାଭେଲିନ୍ ଥ୍ରୋ ଏବଂ ସର୍ଟଫୁଟ୍ ପାଇଁ ବୈଷ୍ଣବ ଚୟନ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ସାଙ୍ଗସାଥୀ, ଗ୍ରାମବାସୀ, ପରିବାର ଆଉ କୋଚ୍। ବୈଷ୍ଣବଙ୍କ କୋଚ୍ ଉମାକାନ୍ତ ଷଡ଼ଙ୍ଗୀ କୁହନ୍ତି, 2016 ବୈଷ୍ଣବ ବିଦ୍ୟାଳୟକୁ ଆସିବା ପରେ ତାଙ୍କର ପ୍ରତିଭା ଦେଖିବାକୁ ମିଳିଥିଲା। 2017 ସେ ବରଗଡ଼ ବରପାଲିରେ ଆୟୋଜିତ ରାଜ୍ୟସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ହାସଲ କରିଥିଲେ। ଏବେ ସେ ଘାସ ପଡ଼ିଆରୁ ବିଦେଶରେ ସିନ୍ଥେଟିକ୍ ପଡ଼ିଆକୁ ଖେଳିବାକୁ ଯିବେ। ବ୍ୟକ୍ତିଗତ ସ୍ତରରେ ତାଙ୍କର ପ୍ରଦର୍ଶନୀ ଯାହା, ସେ ନିଶ୍ଚିତ ବିଜୟୀ ହେବେ ବୋଲି ଆଶାବାଦୀ ଥିବା କହିଛନ୍ତି ଉମାକାନ୍ତ। ଗାଁର ଜଣେ ଯୁବକ ଖେଳିବା ପାଇଁ ପ୍ରଥମେ ବିଦେଶ ଯାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ ପିଙ୍କୁ ପ୍ରସାଦ। ବୈଷ୍ଣବ ରାଜପୁଲିଆ ଯେତେବେଳେ ଆମ ବିଦ୍ୟାଳୟକୁ 2016 ଆସିଲା ଜଣେ ଛାତ୍ର ହିସାବରେ, ତାର ପ୍ରତିଭାକୁ ଆମେ ଚିହ୍ନିଥିଲୁ। 2017 ଯେତେବେଳେ ଜିଲ୍ଲାସ୍ତରୀୟ କ୍ରୀଡ଼ା ହୋଇଥିଲା, ସେ କ୍ରୀଡ଼ାରେ ତାକୁ ସାମିଲ କରିଥିଲୁ। ଆଥଲେଟିକ୍ସରେ ସେ ଭଲ ପରଫର୍ମାନ୍ସ କରିଥିଲା, ବେସିକାଲି 100-200 ମିଟର ରେସ୍ରେ। ଆଉ ତା'ର ବ୍ୟକ୍ତିଗତ ସ୍ତରରେ ଯେଉଁ ପରଫର୍ମାନ୍ସ ଲେବୁଲ୍ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରୁଛି ବି, ଆଉ ସେ ନିଶ୍ଚୟ ଆମ ଦେଶ ପାଇଁ ସେ ଗୌରବ ଆଣିବ ଏବଂ ଗୋଲ୍ଡ ମେଡ଼ାଲ୍ ଧରିକରି ଆସିବ ବୋଲି ମୁଁ ଆଶାବାଦୀ। ଏଇଟା ତ ଖାଲି ଆମର ଗାଁ ଲାଗି ନାଇଁ, ସେ ଆଜ୍ଞା ଦେଶ ଲାଗିଯିବା। ସେ ଗୋଟେ ବହୁତ ବଡ଼ କାମଟେ କରିଯାଉଛେ ବାକି ଆମକୁ ଲାଗୁଛେ। ଆମର ଗାଁ ଲୋକକେ, ଆମର ଦେଶ ଲୋକକେ ଗର୍ବ ହେବାର କଥା। ସେ ତ ଆଜ୍ଞା ବହୁତ ମେହନତ କରୁଛେ, ତାର ଗୋଟେ ଡ୍ରିମ୍ ନେଇକିନା ଯାଇଛି ନିରଜ ଚୋପ୍ରାକେ ଇନ୍ସପିରେସନ୍ ବନେଇକିନା। ସେ ମେହନତ କରୁ ଆଗକେ, ଯେଉଁ ଆମେ ସବୁ ଭଗବାନକେ ଏଇଟା ତ ଦୁଆ ମାଗମୁ ଆଜ୍ଞା, ଆର କାଣା କହୁ। ବର୍ଲିନ୍ ଯିବା ଖୁସିରେ ଆତ୍ମହରା ବୈଷ୍ଣବ ଦେଶ ପାଇଁ ଖେଳିବାକୁ ଯାଉଥିବାରୁ ଆରମ୍ଭ କରିଦେଇଛନ୍ତି ଅଭ୍ୟାସ। ଖେଳିବା ପାଇଁ ଭଲ ପଡ଼ିଆ ନଥିଲେ ବି ମରିଯାଇ ନାହିଁ ତାଙ୍କର ଆଗ୍ରହ। ମିଶନ ଅଲମ୍ପିକ୍ ପାଇଁ ବିଗତ 6 ହେଲା ପଡ଼ିଆରେ ଚାଲିଛି ତାଙ୍କର ଅଭ୍ୟାସ। ପୂର୍ବରୁ ସେ ଦୌଡ଼କୁଦରେ ସ୍ୱର୍ଣ୍ଣ ଓ ରୌପ୍ୟ ଆଣିଥିଲା ବେଳେ ଏବେ ଜାଭେଲିନ୍ ଓ ସର୍ଟଫୁଟ୍କୁ ଫୋକସ୍ କରୁଛନ୍ତି। ବୈଷ୍ଣବ କହିଛନ୍ତି, ପୂର୍ବରୁ ସେ ଗୁଜରାଟରେ 100 ଓ 200 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା ବେଳେ 2018 ବିହାରରେ ଆୟୋଜିତ ଜାତୀୟ କ୍ରୀଡ଼ାରେ ଦୌଡ଼କୁଦରେ ଭାଗ ନେଇଥିଲେ। ଏବେ ସେ ଜାଭେଲିନ୍ ଓ ସର୍ଟଫୁଟ୍ ପାଇଁ ଅଧିକ ଆଶାବାଦୀ ଅଛନ୍ତି। ବୈଷ୍ଣବଙ୍କ ପାଇଁ ଗାଁରେ ଏବେ ଖୁସିର ପରିବେଶ ସୃଷ୍ଟି ହୋଇଥିବା ବେଳେ ପରିବାର ଅଧିକ ଖୁସି ଜାହିର କରିଛନ୍ତି। ଥିଲା 200 ମିଟର, 400 ମିଟର, 600 ମିଟର ରନିଂରେ ଭାଗ ନେଲା ବେଳେ ସେନ କେନ୍ତା ହେଇକରି ବେଳେ ରନିଂରେ ଯହ ଲୋକେ ହେଇଗଲା ଆମେ ମୋତେ ଜେବେଲି ମିଳିଲା ଆଉ ସତ୍ ପୁଜେଇ ଦେଇଦେଇଛନ୍। ଆମେ ତ 10 ତାକେ ପଇସା ପାଲି କରି ଏଇଟା ସାଇତଲା ପଠେଇ ଦେଲୁ ତାକେ। ସେ ମାଷ୍ଟର୍ମାନେ ବି ତାକୁ ସୁବିଧା ସବୁ ଯୋଗଉଛନ୍, ସବୁ ସୁବିଧା କରୁଛନ୍, ଦେଶ ଦେଶ ବିଦେଶ ନେଇକରି ବି ଖେଲେ କରି ଆନୁଛନ୍। ହଁ ହେଲେ ଟିକେ ସରକାର ସାହାଯ୍ୟ ନି କରୁଛେ ଯେ ଆମର ଇଟା ଟିକେ ଦୁଃଖିତ ଆମକେ ଭଲ ଲାଗୁଛେ। ଯେନ୍କା ଆମେ ଏନ୍ତା କେନ୍ତା କରି କଷ୍ଟମର୍ ସେ ତାକେ ବଢ଼େଇଥିନୁ, ପୁଷିଥିନୁ, ପାଳିଥିନୁ, ଯେନ୍କା ଆମର କଥାବାର୍ତ୍ତା ନି ମାରିଲା, ଯେନ୍କା ସେନେ ରହିଲାକେ ଯେନ୍କା ସେ ଛେନ୍ ସବୁ କଥାବାର୍ତ୍ତାକେ ଚିନ୍ତା କରିକରି ଯେନ୍କା ଆଗ୍କେ ବଢ଼ୁଛେ, ସେ ସବୁଠାନ୍କେ ଛେନ୍ ଯିବାର୍ ଲାଗି ମନ କରୁଛେ ବୋଲେ ଆମକେ ବି ଗହକି ଲାଗୁଛେ। ଗାଁ ଗ୍ରାମର ଲୋକ ବି ସବୁ ଗହକି ହଉଛନ୍। କ୍ରୀଡ଼ା ଭିତ୍ତିଭୂମି ଓ ସମ୍ବଳ ନଥିବା ସତ୍ତ୍ୱେ ବଲାଙ୍ଗୀରର ବୈଷ୍ଣବ ବିଦେଶରେ ଖେଳିବାକୁ ମନୋନୀତ ହୋଇ ରଚିଛନ୍ତି ନୂଆ ଉଦାହରଣ। ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।